ଆଜିର ଟପିକ୍ ହେଉଛି ହ୍ୟାଣ୍ଡସମ୍ ହେବାର ଗୁରୁମନ୍ତ୍ର। ମାନେ ହ୍ୟାଣ୍ଡସମ୍ ଆଉ ଅଧିକ ଆଟ୍ରାକ୍ଟିଭ୍ କେମିତି ହୁଅନ୍ତି, ସେଇ ବିଷୟରେ ଜାଣିବା। ମେନ୍ କଥା ହେଉଛି, ଆମେ ସମସ୍ତେ ଚାହୁଁଛେ ହ୍ୟାଣ୍ଡସମ୍ ହେବା ପାଇଁ, କିନ୍ତୁ କେବେ ଭାବିଛ କି ହ୍ୟାଣ୍ଡସମ୍ ହେବା ପାଇଁ କ'ଣ କରିବା ଦରକାର? ଯଦି ତୁମେ ଚାହୁଁଛ ହ୍ୟାଣ୍ଡସମ୍ ହେବା ପାଇଁ, ତେବେ ଏହି ଭିଡ଼ିଓ କେବଳ ତୁମ ପାଇଁ। ତେଣୁ ଭିଡ଼ିଓକୁ ଶେଷ ଯାଏଁ ଦେଖ। ଆଉ ଏହି ଭିଡ଼ିଓରେ ମୁଁ ତୁମକୁ ଏମିତି ପାଞ୍ଚଟି ଟିପ୍ସ ଦେବି, ଯାହାଦ୍ୱାରା ତୁମେ ବହୁତ ଜଲ୍ଦି ଆଉ ବହୁତ ଅଧିକ ହ୍ୟାଣ୍ଡସମ୍ ହୋଇପାରିବ। ଦେଖ, ପ୍ରଥମେ ଜାଣିବା କି ହ୍ୟାଣ୍ଡସମ୍ ଦେଖାଯିବାର ଅର୍ଥ କ'ଣ ନା, ସମସ୍ତେ ଭାବନ୍ତି କି ଯଦି ଜଣେ ଗୋରା ଅଛି ତେବେ ସେ ହ୍ୟାଣ୍ଡସମ୍ ଅଛି, ଯଦି ଜଣେ କଳା ଅଛି ତେବେ ସେ ହ୍ୟାଣ୍ଡସମ୍ ନୁହେଁ। କିନ୍ତୁ ନାହିଁ, ହ୍ୟାଣ୍ଡସମ୍ କହିଲେ କେବଳ ଭଲ ଦେଖାଯିବା ନୁହେଁ, ସ୍ମାର୍ଟ ହେବା ଦରକାର, ଆଟ୍ରାକ୍ଟିଭ୍ ହେବା ଦରକାର। ଅର୍ଥାତ୍ ନିଜକୁ ଅନ୍ୟ ଲୋକଙ୍କ ସାମ୍ନାରେ କେମିତି ରିପ୍ରେଜେଣ୍ଟ କରିବା, ସେଇଟା ବି ହ୍ୟାଣ୍ଡସମ୍। ଯଦି ରିପ୍ରେଜେଣ୍ଟ ଖରାପ ହେବ, ତେବେ ତୁମେ ଯେତେ ଗୋରା ଥାଅ ନା କାହିଁକି, ତୁମର ମୁହଁ ଯେତେ ସୁନ୍ଦର ଥାଉ ନା କାହିଁକି, ତୁମକୁ ହ୍ୟାଣ୍ଡସମ୍ କୁହାଯିବ ନାହିଁ। ତେବେ ଏବେ ଜାଣିଗଲ ପ୍ରକୃତରେ ହ୍ୟାଣ୍ଡସମ୍ ମାନେ କ'ଣ? ଯଦି ତୁମେ ପ୍ରକୃତରେ ହ୍ୟାଣ୍ଡସମ୍ ହେବାକୁ ଚାହୁଁଛ, ତେବେ ଏହି ଟିପ୍ସକୁ ଫଲୋ କର। ଟିପ୍ ନମ୍ବର 1 ହେଉଛି ଏକ୍ସରସାଇଜ୍। ମୁଁ ଏହା ପୂର୍ବରୁ ମଧ୍ୟ ଗୋଟେ ଭିଡ଼ିଓରେ କହିଛି। ଯଦି ଚାହୁଁଛ ଦେଖିବାକୁ, ତାହେଲେ I button ଯାଇ ଦେଖିପାରିବ। ଯଦି ହ୍ୟାଣ୍ଡସମ୍ ହେବାକୁ ଚାହୁଁଛ ତ ଏକ୍ସରସାଇଜ୍ କରିବା ନିହାତି ଆବଶ୍ୟକ। ଜିମ୍ କଥା ଛାଡ଼, ନିଜ ଘରେ ତ ଅଳ୍ପ ବହୁତ ପୁଷଅପ୍, ପୁଲଅପ୍ କରିପାରିବ। ଏକ୍ସରସାଇଜ୍ ଦ୍ୱାରା ଆମର କ'ଣ ହେଉଛି ନା, ଆମ ଶରୀରରେ ବହୁତ ହରମୋନ୍ ରିଲିଜ୍ ହେବା ସହିତ ଆମର ଝାଳ ମଧ୍ୟ ବାହାରିଥାଏ। ଏହାଦ୍ୱାରା ଆମ ଶରୀରରୁ ବିଷାକ୍ତ ବର୍ଜ୍ୟବସ୍ତୁ ବାହାରି ଯାଇଥାଏ। ଏହାପରେ ଆମ ଶରୀର ଭଲ ଭାବରେ ଅମ୍ଳଜାନ ଗ୍ରହଣ କରିପାରେ ଆଉ ଏହା ଆମ ଚର୍ମକୁ ଚମକାଇଥାଏ, ସ୍କିନ୍ ଗ୍ଲୋ କରିଥାଏ। ଆଉ ଗ୍ଲୋଇଂ ସ୍କିନ୍ ହ୍ୟାଣ୍ଡସମ୍ ହେବା ପାଇଁ ବହୁତ ଜରୁରୀ ହୋଇଥାଏ। ତେଣୁ ଏକ୍ସରସାଇଜ୍ କରିବା ନିହାତି ଜରୁରୀ, ତେବେ ଯାଇ ତୁମେ ଜଣେ ହ୍ୟାଣ୍ଡସମ୍ ପର୍ସନ୍ ହେଇପାରିବ। ବର୍ତ୍ତମାନ ଦେଖିବା ଟିପ୍ ନମ୍ବର 2 ହେଉଛି ଡିଓ। ଗୋଟେ କଥା ମନେ ରଖ, ଫେସ୍ରୁ ଯେତେ ବି ଭଲ ଦେଖାଯାଅ, ଯେବେ ତୁମ ଶରୀରରୁ ଦୁର୍ଗନ୍ଧ ବାହାରୁଛି ତ ତେବେ ତୁମେ ଆଟ୍ରାକ୍ଟିଭ୍ ଆଉ ହ୍ୟାଣ୍ଡସମ୍ ହୋଇପାରିବ ନାହିଁ, ଅର୍ଥାତ୍ କେହି ତୁମକୁ ପସନ୍ଦ କରିବେ ନାହିଁ। ଆଉ ଏହି କଥା ମନେ ରଖିବା ଉଚିତ କି ଯେମିତି ତୁମ ଶରୀରରୁ ଦୁର୍ଗନ୍ଧ ନ ଆସିବ। ଏଥିପାଇଁ କ'ଣ କରିବ ନା, ଯଦି କୁଆଡ଼େ ବାହାରକୁ ଯାଉଛ କିମ୍ବା ଘରେ ବି ରୁହ, କିନ୍ତୁ ଡିଓ କିମ୍ବା ନିଜ ଡ୍ରେସ୍ରେ ସେଣ୍ଟ ୟୁଜ୍ କର, କାହିଁକି ନା ଏହା ବହୁତ ଲୋକଙ୍କୁ ଆଟ୍ରାକ୍ଟିଭ୍ କରିଥାଏ। ବର୍ତ୍ତମାନ ଦେଖିବା ଟିପ୍ ନମ୍ବର 3 ହେଉଛି ହେୟାର। ଯଦି ତୁମେ ଜଣେ ହ୍ୟାଣ୍ଡସମ୍ ଏବଂ ଆଟ୍ରାକ୍ଟିଭ୍ ପର୍ସନ୍ ହେବାକୁ ଚାହୁଁଛ, ତେବେ ହେୟାରର ଭୂମିକା ଗୁରୁତ୍ୱପୂର୍ଣ୍ଣ। ହେୟାର ଉପରେ ଧ୍ୟାନ ଦେବାକୁ ପଡ଼ିବ। ହେୟାର ଡିପେଣ୍ଡ କରେ ହେୟାର କଟିଂ ଉପରେ ଆଉ ହେୟାର କଟିଂ ଡିପେଣ୍ଡ କରେ ଆମ ପର୍ସନାଲିଟି ଉପରେ। ତେଣୁ କେଉଁ ହେୟାର ଷ୍ଟାଇଲ୍ ଆଉ କେଉଁ ହେୟାର କଟିଂ ତୁମ ମୁହଁକୁ ମ୍ୟାଚ୍ କରିବ, ସେଥିପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ଗୋଟେ କଥା ମନେ ରଖ, ଯଦି ତୁମ ଫେସ୍ ଛୋଟ ଆକାରର, ତେବେ ତୁମକୁ ଅଧିକ ଟିକେ ହେୟାର ରଖିବାକୁ ପଡ଼ିବ। ଯଦି ତୁମ ଫେସ୍ ବଡ଼ ଆକାରର, ତେବେ ତୁମେ ଛୋଟ ହେୟାର୍ସ ମଧ୍ୟ ରଖିପାରିବ। ଯେମିତି ତୁମର ଫେସ୍ ଅଧିକ ବଡ଼ କିମ୍ବା ଅଧିକ ଛୋଟ ନ ଦେଖାଯିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ନିଜ ଫେସ୍କୁ କେମିତି ଛୋଟ ବଡ଼ କରିବ, ତାହା ତୁମ ହେୟାର କଟିଂ ଉପରେ ନିର୍ଭର କରେ। ଯେମିତିକି ସାଇଡ଼ରୁ କଟିଂ କରାଯାଏ, ଯାହା ବହୁତ ଆଟ୍ରାକ୍ଟିଭ୍ ଲାଗିଥାଏ। ଆଜିକାଲି ଏହା ଅଧିକ ଟ୍ରେଣ୍ଡରେ ଅଛି। ଯଦି ତୁମେ ଚାହୁଁଛ ହ୍ୟାଣ୍ଡସମ୍ ହେବାକୁ, ତାହେଲେ ଏହି କଟିଂ ମଧ୍ୟ କରିପାରିବ। ବର୍ତ୍ତମାନ ଦେଖିବା ଟିପ୍ ନମ୍ବର 4, ବିୟର୍ଡ଼। ଦାଢ଼ି କଥା କହିଲେ, ଦେଖ, ଯଦି ତୁମର ଫୁଲ୍ ବିୟର୍ଡ଼ ଅଛି ତ ତୁମେ ଫୁଲ୍ ରଖିପାରିବ, ଷ୍ଟାଇଲିଶ କଟ୍ ମଧ୍ୟ କରିପାରିବ। ଏହା ମଧ୍ୟ ତୁମକୁ ବହୁତ ଆଟ୍ରାକ୍ଟିଭ୍ ଲାଗିବ। କିନ୍ତୁ ତୁମର ଅଳ୍ପ ଦାଢ଼ି ଅଛି, ସମ୍ପୂର୍ଣ୍ଣ ଭାବରେ ଦାଢ଼ି ଆସିନି, ତେବେ ତୁମେ ସବୁଠୁ ବେଟର୍ ହେବ କ୍ଲିନ୍ ସେଭ୍ ହେଇଯାଅ। କାହିଁକି ନା ଅଳ୍ପ ଅଳ୍ପ ଦାଢ଼ି ଥିଲେ ତାହା ମଝି ମଝିରେ ସ୍ପେସ୍ ରହିଯାଏ, ଯାହା ଆଦୌ ଭଲ ଦେଖାଯାଏନି। ବର୍ତ୍ତମାନ ଦେଖିବା ଶେଷ ଟିପ୍। ଶେଷ ଟିପ୍ଟି ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ମୁଁ ପ୍ରଥମରୁ କହିଛି କି ତୁମେ ନିଜକୁ କେମିତି ଅନ୍ୟ ଆଗରେ ରିପ୍ରେଜେଣ୍ଟ କରୁଛ। ଆଉ ଏଠି ମେନ୍ କଥା ହେଉଛି, ତୁମେ ଯେତେ ସୁନ୍ଦର ଥାଅ ନା କାହିଁକି, ଯଦି ତୁମ ଭିତରେ କନଫିଡେନ୍ସ ନାହିଁ, କଥା କହିବା ଶୈଳୀ ଜାଣିନ, ତୁମ ଭିତରେ କାଇଣ୍ଡ ହାର୍ଟ ନାହିଁ, ତେବେ ତୁମେ କେବେ ବି ହ୍ୟାଣ୍ଡସମ୍ ଦେଖାଯିବନି। ଆଉ ଗୋଟିଏ କଥାକୁ ମନେ ରଖ, ଯଦି ତୁମେ ଚାହୁଁଛ ବହୁତ ହ୍ୟାଣ୍ଡସମ୍ ହେବାକୁ, ସମସ୍ତେ ତୁମ ବିଷୟରେ କୁହନ୍ତୁ, ତେବେ ଏହି ସବୁ ଟିପ୍ସକୁ ବା ଏହି ସବୁ ସ୍କିଲ୍ ଡେଭଲପ୍ କରିବାକୁ ପଡ଼ିବ। ଯଦି ତୁମ ଭିତରେ କନଫିଡେନ୍ସର ଅଭାବ ଅଛି, କାହା ସାମ୍ନାରେ ଭଲରେ କଥା କହିପାରୁନ, ତେବେ ସେସବୁ କ୍ଷେତ୍ରରେ ଧୀରେ ଧୀରେ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କର। ଆଉ ଶେଷରେ କହିବି, ଏହି ସବୁ ଟିପ୍ସକୁ ଫଲୋ କର ଆଉ ତାପରେ ତୁମେ ବହୁତ ଜଲ୍ଦି ଆଉ ବହୁତ ଅଧିକ ହ୍ୟାଣ୍ଡସମ୍ ହେଇଯିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ହୃଦୟରୁ ଗୋଟିଏ ସେୟାର କର ଆଉ ଆମ ସହିତ ଯୋଡ଼ି ହେଇ ରହିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଆଜି ପାଇଁ ଏତିକି, ରହିଲି, ଧନ୍ୟବାଦ।